ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ଗୌତମ ବୁଦ୍ଧଙ୍କ ଗୋଟିଏ ପ୍ରସଙ୍ଗ ଆଣିଛୁ, ଯେଉଁଥିରେ ଆପଣ ଜାଣିପାରିବେ ଯେଉଁ ଲୋକ ଆପଣଙ୍କୁ ବାରମ୍ବାର ଅପମାନ କରୁଛି, ସେପରି ଲୋକଙ୍କୁ ଆପଣ କ'ଣ କରିବେ। ତେବେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଗୌତମ ବୁଦ୍ଧଙ୍କ ଗୋଟିଏ ପ୍ରସଙ୍ଗରେ ଏପରି ମଧ୍ୟ ଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ବୁଦ୍ଧଙ୍କ ଅପମାନ କରିଥିଲା। ବୁଦ୍ଧଙ୍କ ଏହି ପ୍ରସଙ୍ଗରେ ଆମକୁ ଜୀବନର ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳିଥାଏ। ପ୍ରସଙ୍ଗ ଅନୁସାରେ, ଥରେ ବୁଦ୍ଧ ଏକ ଗାଁରେ ଉପଦେଶ ଦେଉଥିଲେ। ସେ କହିଲେ, କ୍ରୋଧ ଏକ ପ୍ରକାରର ଅଗ୍ନି। ଏପରି ବ୍ୟକ୍ତି ନିଜେ ଜଳିବା ସହ ଅନ୍ୟକୁ ମଧ୍ୟ ଜଳାନ୍ତି। କ୍ରୋଧୀ ମଣିଷ ଅନ୍ୟକୁ କଷ୍ଟ ତ ଦିଅନ୍ତି, କିନ୍ତୁ ସବୁଠାରୁ ଅଧିକ ନିଜକୁ କଷ୍ଟ ଦେଇଥାନ୍ତି। ଗୌତମ ବୁଦ୍ଧଙ୍କ ଏହି କଥା ସେହି ସଭାରେ ଉପସ୍ଥିତ ଥିବା ଜଣେ କ୍ରୋଧ ବ୍ୟକ୍ତି ମଧ୍ୟ ଶୁଣିଥିଲା। ବ୍ୟକ୍ତିକୁ ବୁଦ୍ଧଙ୍କ ଏହି କଥାଟି ଜମାରୁ ଭଲ ଲାଗିଲା ନାହିଁ। ସେ ଭରା ସଭାରେ ଛିଡ଼ା ହୋଇ କ୍ରୋଧରେ ବୁଦ୍ଧଙ୍କୁ କହିଲା, "ତୁ ଠକ ବାବା, ଯେଉଁ କଥା ତୁ କହୁଛୁ, ତୁ ନିଜେ କରିକି ଆଗ ଦେଖା। ଲୋକଙ୍କ ବ୍ୟବହାର ବିଷୟରେ କହିବାରେ ତତେ ଟିକେ ଖରାପ ଲାଗୁନାହିଁ?" ସେହି ବ୍ୟକ୍ତିର ଏପରି କଥା ଶୁଣି ବୁଦ୍ଧ ଶାନ୍ତ ରହିଲେ। ଶାନ୍ତ ବୁଦ୍ଧଙ୍କୁ ଦେଖି ସେହି ବ୍ୟକ୍ତି ଅଧିକ କ୍ରୋଧ ହୋଇଗଲା ଏବଂ ସେ ବୁଦ୍ଧଙ୍କ ପାଖକୁ ଯାଇ ତାଙ୍କ ମୁହଁରେ ଛେପ ପକାଇଦେଲା। କିନ୍ତୁ ବୁଦ୍ଧ ଶାନ୍ତରେ ନିଜ ମୁଖ ସଫା କରି ତାକୁ କହିଲେ, "ତମକୁ ଆଉ କ'ଣ କହିବାର ଅଛି, କୁହ।" ସେ କହିଲା, "ମୁଁ ବୋଧେ କିଛି କହୁଛି?" ତ ବୁଦ୍ଧ କହିଲେ, "ହଁ, ତମର ଏପରି ବ୍ୟବହାର ତମର ଘୃଣାର ଉଦାହରଣଟା ଦେଇଥାଏ।" ଏହା ପରେ ମଧ୍ୟ ସେହି ବ୍ୟକ୍ତି ଅଧିକ ଏପଟ ସେପଟ କଥା କହି ସେଠାରୁ ଚାଲିଗଲା। ଏହାପରେ ସେହି ସଭା ସରିଗଲା ଏବଂ ତା ପରଦିନ ବୁଦ୍ଧ ଅନ୍ୟ ଏକ ଗାଁକୁ ଗଲେ। ସକାଳେ ଯେତେବେଳେ ସେହି ବ୍ୟକ୍ତିର କ୍ରୋଧ ଶାନ୍ତ ହେଲା, ତାକୁ ଅନେକ ଖରାପ ଲାଗିଲା। ସେ ବୁଦ୍ଧଙ୍କୁ ଖୋଜି ଅନ୍ୟ ଏକ ଗାଁକୁ ଗଲା, ଯେଉଁଠି ବୁଦ୍ଧ ପ୍ରବଚନ ଦେଉଥିଲେ। ସେହି ବ୍ୟକ୍ତି ବୁଦ୍ଧଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ କ୍ଷମା ମାଗିଲା। କହିଲା, "ମୁଁ କାଲି ଆପଣଙ୍କୁ ବହୁତ ଭଲ ଖରାପ କହିଛି।" କିନ୍ତୁ ବୁଦ୍ଧ ତାଙ୍କୁ ଦେଖି ପଚାରିଲେ, "ଆପଣ କିଏ?" ଏହା ଶୁଣି ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା ଏବଂ, "ଆପଣ କିପରି ମୋତେ ଭୁଲିଗଲେ? ମୁଁ ସେହି ବ୍ୟକ୍ତି, ଯିଏ କାଲି ଆପଣଙ୍କ ଉପରେ ଛେପ ପକାଇଥିଲା ଏବଂ ଅନେକ ଖରାପ କଥା କହିଥିଲା।" ଏହା ଶୁଣି ବୁଦ୍ଧ ହସିଦେଲେ। କହିଲେ, "କାଲି କଥା ତ ମୁଁ କେବେରୁ କାଲି ହିଁ ଛାଡ଼ି ଦେଇ ସାରିଲିଣି। ସବୁ ଖରାପ କଥା କିମ୍ବା ଘଟଣାକୁ ମନେ ରଖିଲେ ଜୀବନ ସେଇଠି ଅଟକିଯିବ, ଯାହାଫଳରେ କେବଳ ଦୁଃଖ ଏବଂ ଚିନ୍ତା ରହିବ।" ଫ୍ରେଣ୍ଡସ୍, ଏହି କଥାରୁ ଗୌତମ ବୁଦ୍ଧ ଜଣାଇଛନ୍ତି କି ଆମକୁ ମଧ୍ୟ ଖରାପ କଥା କିମ୍ବା ଘଟଣାକୁ ପଛରେ ଛାଡ଼ିଦେବାର ଅଛି। ଯଦି କୌଣସି ବ୍ୟକ୍ତିର କଥା କିମ୍ବା ଅପମାନ ମନେ ରଖିଲେ, ତାହା କେବଳ ଆମକୁ ହିଁ ଦୁଃଖ ଦେବ, ତା ଛଡ଼ା ଆଉ କିଛି ମିଳିବ ନାହିଁ। ତେଣୁ ସବୁବେଳେ ଖରାପଟିକୁ ଭୁଲି ତାକୁ କ୍ଷମା ଦେଇ ଆଗକୁ ବଢ଼ିଯିବାଟା ହିଁ ଭଲ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଏହି ଭିଡ଼ିଓଟି ପସନ୍ଦ ଆସିବ। ଫ୍ରେଣ୍ଡସ୍, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।